ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଆସନ୍ତା 7 ତାରିଖ ଅଥବା ସେପ୍ଟେମ୍ବର 7 ତାରିଖ ଦିନ ଗଣେଶ ଚତୁର୍ଥୀ ପଡ଼ୁଅଛି। ଏହି ଗଣେଶ ଚତୁର୍ଥୀରେ ଯଦି କିଛି ପ୍ରତିକାର କରାଯାଏ, ପ୍ରାୟତଃ ଆମ ଚଳାଚଳ ଜୀବନରେ ପ୍ରାୟତଃ କିଛିଟା ବଡ଼ ପରିବର୍ତ୍ତନ ଘଟିଥାଏ। ପ୍ରତିକାରଟି ମୁଁ ଭିଡ଼ିଓର ଶେଷ ଭାଗରେ କହିବି, କିନ୍ତୁ ଗଣେଶ ଚତୁର୍ଥୀରେ ଗଣେଶ ଭଗବାନଙ୍କରେ କିପରି ସିଦ୍ଧିବିନାୟକ ଏବଂ ପ୍ରତିଟି ଗ୍ରହ ଗଣେଶ ଭଗବାନଙ୍କ ଶରୀର ମଧ୍ୟ ରହିଥାନ୍ତି, ତାହା ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଯଦି ଦେଖାଯାଏ, ଗଣେଶ ଭଗବାନଙ୍କର ମୁଣ୍ଡଟି ହାତୀ ମୁଣ୍ଡ ହୋଇଥାଏ। ଯଦି ଦେଖାଯାଏ, ହାତୀର ମସ୍ତକଟି, ମଥାଟି ବହୁତ ବଡ଼ ହୋଇଥାଏ। ବଡ଼ କହିବାକୁ ଗଲେ ଏହା ବୁଦ୍ଧି ଅଥବା ଇଣ୍ଟେଲିଜେଣ୍ଟର କାରକ ହୋଇଥାଏ। ବୁଦ୍ଧି ଏବଂ ଇଣ୍ଟେଲିଜେଣ୍ଟ କାରକ ବୁଦ୍ଧଦେବ ହୋଇଥାନ୍ତି। ଗଣେଶ ଭଗବାନଙ୍କ ମଧ୍ୟରେ ବୁଦ୍ଧଦେବ ବି ମଧ୍ୟ ରହିଥାନ୍ତି। ଯଦି ଦେଖାଯାଏ, ଗଣେଶ ଭଗବାନଙ୍କର ଆଖି ଛୋଟ ହୋଇଥାଏ। ଛୋଟ କହିବାକୁ ଗଲେ ଏହା ଏକ ଯୋଗୀର ପ୍ରତୀକ ହୋଇଥାଏ। କହିବାକୁ ଗଲେ ଯୋଗୀ ଯେଉଁମାନେ ଧ୍ୟାନ ସାଧନାରେ ଅରତ ରହିଥାନ୍ତି। କେଉଁମାନେ ଧ୍ୟାନ ସାଧନା ରହିବେ? ଯେଉଁ ବ୍ୟକ୍ତିବିଶେଷଙ୍କର ପ୍ରାୟତଃ ରାହୁ ବଳବାନ ଏବଂ ପୀଡ଼ିତ ନ ହୋଇଥାଏ, ପ୍ରାୟତଃ ସେଇମାନେ ହିଁ ଧ୍ୟାନ ସାଧନାରେ ରହିଥାନ୍ତି। କହିବାକୁ ଗଲେ ଭଗବାନ ଗଣେଶଙ୍କ ମଧ୍ୟରେ ମଧ୍ୟ ରାହୁ ଭଗବାନ ମଧ୍ୟ ଅବସ୍ଥାପନ କରିଥାନ୍ତି। ଯେ ଦେଖାଯାଏ, ଭଗବାନ ଗଣେଶଙ୍କର ଶୁଣ୍ଢଟି ବଡ଼ ହୋଇଥାଏ। ଯେଉଁ ବ୍ୟକ୍ତି ବିଶେଷଙ୍କର ନାକ ବଡ଼ ମଧ୍ୟ ହୋଇଥାଏ, ଭଗବାନଙ୍କର ଶୁଣ୍ଢ ବଡ଼, ଯେଉଁ ବ୍ୟକ୍ତି ବିଶେଷ ନାକ ବଡ଼, ଏହା ପ୍ରତିଷ୍ଠାତାର କାରକ ହୋଇଥାଏ। ମାନେ ମାନ ସମ୍ମାନର ପାଇବାର ହକଦାର ହୋଇଥାନ୍ତି। ମାନ ସମ୍ମାନ କାରକ ସୂର୍ଯ୍ୟଦେବ ହୋଇଥାନ୍ତି। କହିବାକୁ ଗଲେ ସୂର୍ଯ୍ୟଦେବ ମଧ୍ୟ ଭଗବାନ ଗଣେଶଙ୍କ ମଧ୍ୟରେ ଅବସ୍ଥାପନ କରିଥାନ୍ତି। ଯଦି ଦେଖାଯାଏ, ଭଗବାନଙ୍କର ବାହନ ମୂଷା ହୋଇଥାଏ। ମୂଷାକୁ ଦେଖିବେ, ପ୍ରାୟତଃ ଏ ଘର ପଶିବା, ସେ ଘର ପଶିବା। ତାର ଅର୍ଥ ହେଉଛି ମୂଷାର ଡିଜାୟାର ଅଧିକା ଥାଏ, ଏ ଘରେ ପଶି ଖାଇବା, ସେ ଘରେ ପଶି ଖାଇବା। କିନ୍ତୁ ଭଗବାନ ଗଣେଶଙ୍କ ପାଖରେ ମୂଷାଟି ସ୍ଥିର ହୋଇ ରହିଥାଏ। କହିବାକୁ ଗଲେ ମୂଷା ଯେଉଁ କାମନା ଥାଏ, କାମନାକୁ ମାରିକିରି ଭଗବାନଙ୍କ ପାଖରେ ରହିଥାଏ। କାମନା ଆମର କେମିତି ମରାଯାଏ? ଆମର କାମନା କେତୁ ଗ୍ରହ ସ୍ପିରିଚୁଆଲି ମାଧ୍ୟମରେ ମରାଯାଇଥାଏ। କହିବାକୁ ଗଲେ ଗଣେଶ ଭଗବାନଙ୍କ ପାଖରେ କେତୁ ଗ୍ରହଙ୍କର ବି ମଧ୍ୟ କିଛି ଅବସ୍ଥାପନ ରହିଥାଏ। ଯଦି ଦେଖାଯାଏ, ଭଗବାନ ଗଣେଶଙ୍କର ପେଟଟି ବଡ଼ ହୋଇଥାଏ। ପେଟ ବଡ଼ ମତେ କହିବାକୁ ଗଲେ ମୋଟାପା, ମୋଟାପାର କାରକ ଗୁରୁ ବୃହସ୍ପତି ହୋଇଥାନ୍ତି। ମଧ୍ୟ ଗଣେଶ ଭଗବାନଙ୍କ ପାଖରେ ମଧ୍ୟ ବୃହସ୍ପତି ଭଗବାନ ରହିଥାନ୍ତି, ଜ୍ଞାନର କାରକ ହୋଇକି ରହିଥାନ୍ତି। ଯେ ଦେଖାଯାଏ, ଗଣେଶ ଭଗବାନଙ୍କର ଗୋଟିଏ ଦାନ୍ତ, କହିବାକୁ ଗଲେ ଏକଦନ୍ତ। ଏକଦନ୍ତ ମାନେ ଏକ, ମାନେ ଡିସିପ୍ଲିନ୍। ଡିସିପ୍ଲିନ୍ର କାରକ ହୋଇଥାନ୍ତି ଶନିଦେବ। ଏହା ମଧ୍ୟ ସୂଚାଉଛି ଯେ ଗଣେଶ ଭଗବାନଙ୍କ ମଧ୍ୟରେ ମଧ୍ୟ ଶନିଦେବଙ୍କର ଅବସ୍ଥାନ ହିଁ ରହିଥାଏ। ଯେ ଦେଖାଯାଏ, ଭଗବାନଙ୍କର ହାତରେ କିଛି ଲଡ଼ୁ ରହିଥାଏ, ପ୍ରସାଦ ଦେବା ପାଇଁ କିଛି ଲଡ଼ୁ ଭୋଗ ଖାଇବା, ଏହାର କାରକ ହୋଇଥାନ୍ତି ଶୁକ୍ରଦେବ। ଏହା ଦର୍ଶାଯାଉଛି, ଭଗବାନ ଗଣେଶଙ୍କ ପାଖରେ ମଧ୍ୟ ଶୁକ୍ରଦେବଙ୍କର ଅବସ୍ଥାନ ରହିଥାଏ। ଯେ ଦେଖାଯାଏ, ଗଣେଶ ଭଗବାନଙ୍କୁ ବିଘ୍ନ ବିନାଶନ କୁହାଯାଇଥାଏ। ବିଘ୍ନକୁ ଯେଉଁମାନେ ଯେଉଁ ଯେଉଁ ଗ୍ରହ କାଟନ୍ତି, ତାହା ହେଉଛନ୍ତି ମଙ୍ଗଳ ଗ୍ରହ। ଆପଣ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବା, କୌଣସି ନା କୌଣସି ବିଘ୍ନକୁ କାଟିବା, ତାହା ମଙ୍ଗଳ ଗ୍ରହର କାରକ ହୋଇଥାଏ। ତେଣୁକରି ଭଗବାନ ଗଣେଶଙ୍କ ମଧ୍ୟରେ ମଧ୍ୟ ମଙ୍ଗଳ ଗ୍ରହଙ୍କର ଅବସ୍ଥାପନ ହୋଇଥାଏ। ଦେଖାଯାଏ, ଗଣେଶ ଭଗବାନଙ୍କର କାନ ଦୁଇଟି ବହୁତ ବଡ଼ ହୋଇଥାଏ। ବଡ଼ କାନ, ଏହା ଦର୍ଶାଉଛି କୌଣସି ଜିନିଷକୁ ଏକ ମନ, ଏକ ପ୍ରାଣ, ଏକ ଚିତ୍ତରେ ଶୁଣିବା ପାଇଁ। ଅର୍ଥାତ୍ ଯେଉଁ ବ୍ୟକ୍ତି ବିଶେଷଙ୍କର ଚନ୍ଦ୍ରମା ବଳବାନ ହୋଇଥାଏ, ଏକ ମନ, ଏକ ପ୍ରାଣରେ, ଏକ ଲୟରେ ପ୍ରତିଟି ଜିନିଷ ଶୁଣିଥାଏ। କହିବାକୁ ତାତ୍ପର୍ଯ୍ୟ ହେଉଛି, ଭଗବାନ ଗଣେଶଙ୍କ ମଧ୍ୟରେ ମଧ୍ୟ ଚନ୍ଦ୍ରମାଙ୍କର ଅବସ୍ଥାପନ ରହିଥାଏ। ଯିଏ ଦେଖାଯାଏ, ଭଗବାନ ଗଣେଶ ନବଗ୍ରହକୁ ସିଦ୍ଧି କରିଥିବାରୁ ସେଥିପାଇଁ ତାଙ୍କୁ ସିଦ୍ଧି ବିନାୟକ ମଧ୍ୟ କୁହାଯାଇଥାଏ। ଦର୍ଶକ ବନ୍ଧୁ, ଯଦି ଏହି ଦିନ ଆପଣ ଆପଣଙ୍କ ଘରେ ଗଣେଶ ଭଗବାନଙ୍କର ଫଟୋ ହେଉ ଅଥବା ମାଟିର କିଛି ମୂର୍ତ୍ତି ଆପଣ ଆଣି ଯୋଗ୍ୟ କର୍ମକାଣ୍ଡ ବ୍ରାହ୍ମଣଙ୍କ ଦ୍ୱାରା ପ୍ରତିଷ୍ଠା କରି ଆପଣ ଏକ 108 ରୁଦ୍ରାକ୍ଷ ମାଳି ଆଣିବେ, 108 ରୁଦ୍ରାକ୍ଷ ମାଳି ଆଣିବେ। ତାଙ୍କୁ ଭଲ ଭାବେ ଦହି ଏବଂ ଗଙ୍ଗା ଜଳରେ ପରିଷ୍କାର ଭାବେ ଧୋଇବେ। ଧୋଇଲା ପରେ ଆପଣ ଗଣିବାର ପ୍ରଣାଳୀଟା ମୁଁ ଆପଣଙ୍କୁ ମୋ ଜପାମାଳି ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଇଯାଉଛି। ଇଏ ହେଉଛି ଜପାମାଳି ମୋର, ଇଏ ହେଉଛି ତୁଳସୀ ମାଳି। ଆପଣ ଆଣିଥିବେ ରୁଦ୍ରାକ୍ଷ ମାଳି। ଦହି ଏବଂ ପାଣିରେ ଧୋଇବା ପରେ ଆପଣ ମନ୍ତ୍ରଟିକୁ ଜପିବା ପରେ, ମନ୍ତ୍ରଟିକୁ ମୁଁ ଶେଷ ଭାଗରେ କହିବି, ଜପିବାର ପ୍ରଣାଳୀଟା ଆପଣଙ୍କୁ ମୁଁ ଜଣାଇ ଦେଉଛି। ମିଡ଼ିଲ୍ ଫିଙ୍ଗର ଏବଂ ରିଙ୍ଗ ଫିଙ୍ଗର ମଧ୍ୟରେ ରହିବ ଏବଂ ବିଶି ଆଙ୍ଗୁଠି ମଧ୍ୟ ଏଥିରେ ଲାଗିବ ନାହିଁ, ଏମିତି ରହିବ। ରହିଲା ପରେ ଆପଣ ଗଣିବାର ପ୍ରୋସିଜରଟା ମିଡ଼ିଲ୍ ଫିଙ୍ଗରରେ ଆପଣ ଟାଣିବେ, ଏମିତି ନେବେ, ଏମିତି ଏମିତି ଗଣିବେ। ଗଣିଲା ପରେ ଆପଣ ଯେତେବେଳେ ଗଣି ଆସି ଏପଟକୁ ଆସିବେ, ଏଇ ଯାଏଁ ପଳେଇ ଆସିବେ, ଆକୁ ଆଉ କ୍ରସ୍ କରିବେନି। ଆକୁ କୁହାଯାଇଥାଏ ସୁମେରୁ, ମେରୁ କୁହାଯାଇଥାଏ। ଯଦି ଆପଣ ମେରୁକୁ କ୍ରସ୍ କରି ଯାଉଛନ୍ତି, ଏହା ମେରୁକୁ ଅପମାନ ହୋଇଥାଏ। ତେଣୁକରି ପୁଣି ମେରୁକୁ ଏମିତି ପଛକୁ କରି ପୁଣି ପଛ ଭାଗରୁ ଆପଣ ଗଣିବା ଚେଷ୍ଟା କରିବେ। ପଛ ଭାଗରୁ ହିଁ ଗଣିବା ପୁଣି ଚେଷ୍ଟା କରିବେ। ଏହି ପରିମାଣରେ 108 ଗଣିଲେ ଗୋଟିଏ ମାଳା ହୋଇଥାଏ। ଆପଣ ଯେତେ ଅଧିକରୁ ଅଧିକ ମଧ୍ୟ କରିପାରିବେ। ମନ୍ତ୍ରଟି ହେଉଛି ଓମ୍ ଗମ୍ ଗଣପତେ ନମଃ, ଓମ୍ ଗମ୍ ଗଣପତେ ନମଃ। ଏହି ମନ୍ତ୍ରଟିକୁ ଯଦି ଆପଣ ଯେତେ ଅଧିକରୁ ଅଧିକ କରିପାରିବେ, ଶାସ୍ତ୍ରରେ ଅଛି ଅଧିକସ୍ୟ ଅଧିକମ୍ ଫଲମ୍। ଯେତେ ଅଧିକରୁ ଅଧିକ କରିପାରିବେ, ଆପଣ ଦେଖିବେ ଆପଣଙ୍କର ବୁଧ ଗ୍ରହ ଏବଂ କେତୁ ଗ୍ରହ, ଦୁଇ ଗ୍ରହ ଆପଣଙ୍କର ଯଦି କୁଫଳ ଦେଉଛନ୍ତି, ସୁଫଳ ଦେବାରେ ଏହା ସୁଫଳ ହିଁ ଦେବେ। ଯେ ଦେଖାଯାଏ ବୁଧ ଗ୍ରହ, ବୁଧ ଗ୍ରହ ଆପଣ ସମସ୍ତ ପ୍ରକାର କମ୍ୟୁନିକେସନ୍, ବୁଦ୍ଧିର କାରକ। ଯଦି କୌଣସି ପ୍ରକାର ଶିରା ପ୍ରଶିରାରେ କିଛି ପ୍ରୋବ୍ଲେମ୍ ରହିଥାଏ ଅଥବା ଆପଣଙ୍କର କିଛି ଚର୍ମ ରୋଗ ରହିଥାଏ, ଯଦି ଆପଣଙ୍କର କିଛି ଋଣ ନେଉଛନ୍ତି, ଋଣର ଭାର ଶୁଝି ପାରୁନାହାନ୍ତି, କାରଣ କାଳପୁରୁଷରେ ଷଷ୍ଠ ଘରର ସ୍ୱାମୀ ହୋଇଥାନ୍ତି। ଯଦି ହୋଇଥାଏ କେତୁ, କେତୁ ହେଉଛନ୍ତି ଚିଡ଼ଚିଡ଼ା ହୋଇଥାଏ। ଯଦି ଭୂତାଣୁଜନିତ ରୋଗ ଆପଣଙ୍କର କିଛି ହୋଇଥାଏ, ପ୍ରାୟତଃ ଏ ରୋଗ ଗୁଡ଼ିକର ବିଘ୍ନ ଘଟିବ। କହିବାକୁ ଗଲେ ଯଦି ଆପଣ ଗଣେଶ ଚତୁର୍ଥୀରେ ଏଇ ମନ୍ତ୍ରଟିକୁ ଆପଣ ଯେତେରୁ ଯେତେ ମାଳା ଆପଣ ଚାହିଁବେ ଯଦି କରିପାରିବେ, ଅଧିକରୁ ଅଧିକ କରିପାରିବେ, ତାହେଲେ ଆପଣ ଦେଖିବେ ଆପଣଙ୍କର ବିଗତ ଦିନ ଗୁଡ଼ିକ ବହୁତ ସୁଖ ଶାନ୍ତି ସମୃଦ୍ଧିରେ କଟିବ। ଯେଉଁ ପ୍ରକାର କହିଲି, ଆପଣଙ୍କର ଲୋନ୍ ହେଉ, ବିଶେଷ କରି ଲୋନ୍ର ସମସ୍ୟା ଆପଣଙ୍କ ଜୀବନରେ ରହିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ।